ବର୍ଷରେ ବେହାଲ ରାଜଧାନୀ 41 ବର୍ଷର ରେକର୍ଡ ଭାଙ୍ଗିଲା। ଯେଉଁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇଛି ଆଉ ରାସ୍ତା ଗଳିକନ୍ଦି ଅଣ୍ଡରପାସ୍ ସବୁଠି ଜମି ରହିଛି ପାଣି। ଗୋଟିଏ ପଟେ ଦିଲ୍ଲୀରେ ବର୍ଷା 41 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଜାମ୍ମୁ କାଶ୍ମୀରରୁ ନେଇ ହିମାଚଳ ଏହାସହ ପଞ୍ଜାବ ଏବଂ ହରିୟାଣା ରାଜସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ହରିୟାଣାର ଗୁରୁଗ୍ରାମ ଅମ୍ବାଲା ସମେତ ଅନେକ ସ୍ଥାନରେ ରାସ୍ତାରେ ପାଣି ଜମି ରହିଛି ଆଉ ହରିୟାଣାର ଯମୁନାନଗରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ରାସ୍ତା ପାଖରେ ଥିବା ଅନେକ ଘରେ ପାଣି ପଶିଥିବା ମଧ୍ୟ ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ ଗତ 2 ଦିନ ଧରି ବର୍ଷା ହେବା ପରେ ବିଦ୍ୟୁତ ସରବରାହ ଓ ଇଣ୍ଟରନେଟ୍ ମଧ୍ୟ ବାଧାପ୍ରାପ୍ତ ହୋଇଛି। କେବଳ ଦିଲ୍ଲୀ ନୁହେଁ, ଉତ୍ତର ଭାରତରେ ବର୍ଷା ବିପଦ ମଧ୍ୟ ଦେଖିବାକୁ ମିଳିଛି। ଏହି ଲଗାଣ ବର୍ଷା ଯୋଗୁଁ ଉତ୍ତର ଭାରତରେ 9 ଜଣଙ୍କ ଜୀବନ ଚାଲିଯାଇଛି। ଦିଲ୍ଲୀରେ ଶନିବାର ସକାଳ 8:30ରୁ ରବିବାର 8:30 ଯାଏଁ 24 ଘଣ୍ଟାରେ 153 ମିଲିମିଟର ବର୍ଷା ରେକର୍ଡ ହୋଇଛି। 1982 ପରେ ଗୋଟିଏ ଦିନରେ ଏତେ ପରିମାଣର ବର୍ଷା ପ୍ରଥମ ଥର ଦେଖିବାକୁ ମିଳିଛି। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଓ ଜାମ୍ମୁ କାଶ୍ମୀରକୁ ଭାରତୀୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଏନେଇ ସମସ୍ତ ମନ୍ତ୍ରୀ ଏବଂ ମେୟର ଜଳବନ୍ଦୀ ଅଞ୍ଚଳ ଅନୁଧ୍ୟାନ କରିବେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।